ସୌମ୍ୟ ବାବୁଙ୍କ ଉପରେ ଯାହା ଘଟଣା ଘଟୁଛି ବର୍ତ୍ତମାନ, ଯେହେତୁ ସେ କିଛି ସତ୍ୟ କଥା ତାଙ୍କର ଦଳ ପାଇଁ ବିଜୁ ଜନତା ଦଳକୁ ସଂଗଠନ କରିବା ପାଇଁ କୌଣସି ପ୍ରକାର ଫୋରମରେ ସୁଯୋଗ ନ ପାଇବାରୁ, ଦଳୀୟ ଫୋରମରେ ସୁଯୋଗ ନ ପାଇବାରୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ସମୟ ସୁଯୋଗ ନ ଦେବାରୁ ବାଧ୍ୟ ହୋଇ ଗୋଟିଏ ସମ୍ପାଦକୀୟ ଯେ ସମ୍ପାଦକ ଯିଏ ଅଛନ୍ତି ସମ୍ବାଦର ସମ୍ପାଦକ ହିସାବରେ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଚତୁର୍ଥ ସ୍ତମ୍ଭର କାର୍ଯ୍ୟ ସେ କଲେ। ଯେଉଁ କଥା କି ଆମର ମୁଁ ଖାଲି ଗୋଟିଏ ବିଷୟରେ ଉଦାହରଣ ଦେବି, ବୋରିସ୍ ଜନସନ୍ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଥିଲେ, COVID-19ରେ ସେ ଗୋଟେ ପାର୍ଟି କରିଦେଲେ, ଯେଉଁ ପାର୍ଟିକୁ ଆଧାର କରି ତାଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ପଦ ହରାଇବାକୁ ପଡ଼ିଲା। ଯେହେତୁ ଗୋଟେ କମିଟି ଇନକ୍ୱାରି କଲା, ସେ କମିଟି ରିପୋର୍ଟ ଆଧାରରେ ସେ ହରାଇବାକୁ ପଡ଼ିଲା ପ୍ରଧାନମନ୍ତ୍ରୀ ପଦ। ପରେ ଋଷି ସନକ ବି ସେତେବେଳେ ଫିନାନ୍ସ ମିନିଷ୍ଟର ଥାନ୍ତି, ସେତେବେଳେ ବି ସେ ସେ ପାର୍ଟିରେ ଥିଲେ। ତାପରେ ପରେ ଲିଜ୍ ଟ୍ରସ୍ ହେଲେ, ଲିଜ୍ ଟ୍ରସ୍ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଯେତେବେଳେ ହେଲା ପରେ ସେ ଖାଲି ପାର୍ଲିଆମେଣ୍ଟରେ ତାଙ୍କର ହାଉସ୍ ଅଫ୍ କମନ୍ରେ ଗୋଟେ ଷ୍ଟେଟମେଣ୍ଟ ଦେଲେ ରିଗାର୍ଡିଂ ଫିନାନ୍ସ ଷ୍ଟାଟସ୍ ଅଫ୍ ଦି ଏଜ୍ ଏ ପ୍ରାଇମ୍ ମିନିଷ୍ଟର, ହାଉ ଟୁ ବେଷ୍ଟ ମ୍ୟାନେଜମେଣ୍ଟ ଫିନାନ୍ସ କଣ୍ଡିସନ୍ ଇନ୍ ବ୍ରିଟିଶରେ, ତାପରେ ଷ୍ଟେଟମେଣ୍ଟ ଦେଲେ। କିନ୍ତୁ ଫିନାନ୍ସ ମିନିଷ୍ଟର ଯେତେବେଳେ ବଜେଟ୍ ଦେଲେ, ସେ ବଜେଟ୍କୁ ଆଧାର କରିକି କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ବିଟୱିନ୍ ଫିନାନ୍ସ ମିନିଷ୍ଟର ଆଣ୍ଡ ପ୍ରାଇମ୍ ମିନିଷ୍ଟର ହେବା ପରେ ଲିଜ୍ ଟ୍ରସ୍ ଭଲ୍ୟୁଣ୍ଟରିଲି 44 ଦିନ କେତେ ପ୍ରାୟ ପ୍ରଧାନମନ୍ତ୍ରୀ ଥିବା ସତ୍ତ୍ୱେ ବ୍ରିଟିଶ ପିପୁଲଙ୍କର କଣ୍ଟ୍ରାଡିକ୍ଟରୀ ଆପ୍ରୋଚ୍ ଇନ୍ ଫିନାନ୍ସ ମିନିଷ୍ଟର ଭର୍ସେସ୍ ପ୍ରାଇମ୍ ମିନିଷ୍ଟରଙ୍କର ଏଜ୍ ରିଗାର୍ଡିଂ ଇକୋନୋମି ମ୍ୟାଟର୍ସ ହେବା ପରେ ସେ ବାଧ୍ୟ ହୋଇକି ରିଜାଇନ୍ କଲେ। ପରେ ଋଷି ସନକ ହେଲେ, ମୁଁ ଏଇଠି ଋଷି ସନକ ଏବେ ବି G20ରେ ଆସିଲେ, G20ରେ ଋଷି ସନକ ଯେତେବେଳେ ଫେରିଲେ ବ୍ରିଟିଶ ପାର୍ଲିଆମେଣ୍ଟକୁ, ସେଇଠି ଅପ୍ରିୟ ପ୍ରଶ୍ନ ସବୁ ଏମ୍ପିମାନେ ପଚାରିଲେ ଯେ ବିଭିନ୍ନ ବିଷୟ ନେଇକି, ଅର୍ଥନୀତି ହେଉ, ଭାରତୀୟର ଗଣତନ୍ତ୍ର ହେଉ, ଆଲୋଚନା କ'ଣ ହେଲା ହେଉ, ବହୁତ କଥା ପଚାରିଲେ, ଯାହାକୁ ପ୍ରତ୍ୟେକ ଏମ୍ପିର ଉତ୍ତର ସେ ଦେବାକୁ ବାଧ୍ୟ ଆଉ ଦେଲେ ମଧ୍ୟ। ଦ୍ୟାଟ୍ ଇଜ୍ ଏ ରିଏଲ୍ ଡେମୋକ୍ରାସି ୱେର୍ ଏମ୍ପିଜ୍ ଏମ୍ଏଲ୍ଏ କ୍ୟାନ୍ ଆପ୍ରୋଚ୍ ଆସ୍ କ୍ୱେଶ୍ଚିନ୍ସ ଦି ଚିଫ୍ ମିନିଷ୍ଟର ପ୍ରାଇମ୍ ମିନିଷ୍ଟର ଆଣ୍ଡ ପ୍ରାଇମ୍ ମିନିଷ୍ଟର ଚିଫ୍ ମିନିଷ୍ଟର ଆର୍ ବାଉଣ୍ଡ ଟୁ ଆନ୍ସର୍ ଇଚ୍ ୱାନ୍। ଦ୍ୟାଟ୍ ଇଜ୍ ଏ ରିଏଲ୍ ଡେମୋକ୍ରାସି, ଯେଉଁଟାକି ବ୍ରିଟିଶରେ ପ୍ରାକ୍ଟିସ୍ରେ ଆମେ ଏବେ ବର୍ତ୍ତମାନ ଦେଖୁଛେ ଆଉ ଓପନ୍ କରି ଆପଣମାନେ ବି ଦେଖିପାରିବେ। ଏଇଠି କ'ଣ ହେଉଛି, ନା ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ ନାହିଁ, ମୁଖ୍ୟମନ୍ତ୍ରୀ ହାଉସ୍କୁ ଆସିବେ ନାହିଁ, ପ୍ରଶ୍ନ ଉତ୍ତର ପ୍ରଶ୍ନ ପଚାରିଲେ ତାକୁ ଆଗରୁ କୁହାଯାଇଥିବ ବିଧାୟକମାନଙ୍କୁ ତମେ ହାଉସ୍ରେ ବସିବ ନାହିଁ ପ୍ରଶ୍ନ ସମୟରେ, ଯଦ୍ୱାରା କି ସେ ପ୍ରଶ୍ନଟା ଖସିଯିବ। ଏ ଯେଉଁ କାର୍ଯ୍ୟକ୍ରମ ଆମର ଯେଉଁ ବାବୁମାନେ କରୁଛନ୍ତି ସିଏମ୍ଙ୍କ ଅଫିସ୍ର, ଏଇଟା କାହା ସ୍ୱାର୍ଥରେ କରୁଛନ୍ତି, ରାଜ୍ୟର ସ୍ୱାର୍ଥ, ତାଙ୍କ ନିଜର ସ୍ୱାର୍ଥ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାର୍ଥ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନ ଉଠୁ ନାହିଁ ଏହିପରେ ବାହାର କଲେ, ତାହିଁରେ ନବୀନ ବାବୁ ସାଇନ୍ କରିଦେଇଛନ୍ତି, ପ୍ରଶାନ୍ତ ଜଗଦେବକୁ ବାହାର କଲେ, ତାଙ୍କୁ ସସ୍ପେଣ୍ଡ କଲେ, ପ୍ରଶାନ୍ତ ଜଗଦେବଙ୍କର ଘଟଣାରେ ତାଙ୍କୁ ସସ୍ପେଣ୍ଡ କଲେ, ତାଙ୍କୁ ବହିଷ୍କାର ଆଜି ଡେଟ୍ରେ ବି କରୁନାହାନ୍ତି। ସୌମ୍ୟ ବାବୁଙ୍କୁ ଦେଖ, ସିଏ ମୋର ଭଳିଆ କହିଲେ, ଦଳ ବିରୋଧରେ କହିଲେ, କେତେ କଥା କହିଲେ, କହୁଛି ଶୁଣ ହେ କଥାଟା, ମୂଳ କଥାଟା ଶୁଣ, ତମେ ଇଆଡ଼େ ସିଆଡ଼େ ପଚାରିଲେ କି ସବୁ, ମୂଳଟା ଆଗେ ଶୁଣ ହେ। ତାଙ୍କୁ ବାହାର କଲେ, କ'ଣ ବାହାର କଲେ, ବଡ ଷ୍ଟେପ୍ଟି ନେଇଗଲେ, ପୃଥିବୀ ପୃଷ୍ଠ ଷ୍ଟେପ୍ କିଏ ନେଇପାରିବେ, ଉପସଭାପତିରୁ ଅପସାରି ଦେଲେ ତାଙ୍କୁ, କି ମାଡ଼ ହେଇ ତାଙ୍କର, ବିଜୁ ଜନତା ଦଳ ମାଡ଼ଟା ଦେଖିକିରି ଓଡ଼ିଶା ଲୋକ ବେଇଲେ, କି ଆକ୍ସନ୍ ହେଲା ସୌମ୍ୟ ପଟ୍ଟନାୟକ ଉପରେ, ହଲଚଲ ହେଇଗଲା ରାଜ୍ୟ, ଏଇଟା ବିକଳିଆ ମାଡ଼ଟା, ଆଙ୍କେ କେଡ଼େ ଡରୁଆ କାଡ଼ୁଆଟା ସେ ଆକ୍ସନ୍ରୁ ଜଣାପଡ଼ି ଯାଉଛି। ଆଙ୍କେ ଯଦି ସାହସ ଥାଆନ୍ତା ନା, ତାଙ୍କୁ ବହିଷ୍କାର କରି ଦେଖିଥାନ୍ତି, ସେ ତ କହୁଛନ୍ତି ତମେ କାଢ଼ିକି ଦେଖାଅ ନା, କାଢ଼ିଦେଉନ, ପାୱାରଫୁଲ ଲୋକ, ବଡ଼ ତମ ପପୁଲାର ଲୋକ, ତମ ପଛରେ ତ ଲୋକ 4 କୋଟି ଲୋକ ଗୁଡ଼ଉଛନ୍ତି, ସବୁ ପରିବାର ତମର, ଆଉ କିଏ ନାହିଁ, ଆମେ ଦୁଇ ଚାରିଟା ବିକଳିଆ ବୁଲୁଛୁ, ତମ ନାଁରେ କହିଦେଉଛୁ, ତମେ ତ ଏତେ ସଚୋଟ, କାଢ଼ିଦିଅ। ମୁଁ ଜାଣିବି ଯେ ତମେ ୟୁନିଫର୍ମ ପଲିସି ଆଡପ୍ଟ କରୁଛ, ଯେ ପ୍ରଶାନ୍ତ ଜଗଦେବ କଲେ ସସ୍ପେଣ୍ଡ ହେବ, ତାକୁ ବହିଷ୍କାର ବି କରିପାରୁନ, କାହିଁକିନା ସିଏ ମଧ୍ୟ ପ୍ରଶାନ୍ତ ଜଗଦେବ ଯେ ତମର ଖୋର୍ଦ୍ଧାଟା ଲେଖା ଛିଡ଼େଇ ଦେଉଛି, ଖୋର୍ଦ୍ଧାଟା ଲେଖା ଛିଡ଼େଇ ଦେଉଛି, ଏମିତି ଦୁର୍ବଳିଆ ପିଲା ନୁହଁ ସିଏ, ଏକ୍ସପେଲ୍ ଅର୍ଡରଟା ବାହାରିନି ନା, ଖାଲି ପିନାକି ବାବୁ କହିଦେଇଛନ୍ତି,
କାଗଜରେ ଦେଖେଇଲେ ହବ ନା, ମଜାଟା କାଗଜରେ ଅଛି ନା, କିଏ ସାଇନ୍ କରି ପଠଉଛି।